ଚାଷୀଙ୍କ ଧାନ କ୍ରୟ କରି ଲକ୍ଷ ଲକ୍ଷ ଟଙ୍କା ଅବୈଧ ଭାବେ ନିଜ ଜମାରେ ରଖି ଚାଷୀଙ୍କ ଧାନ ଟଙ୍କା ପୈଠ କରିବାର ଅବହେଳାକୁ ନେଇ ଅଞ୍ଚଳବାସୀଙ୍କ ଅଭିଯୋଗ। ଛତ୍ରପଦା ସେବା ସମିତି ଅଧୀନସ୍ଥ କାଟିଆ ଅଞ୍ଚଳର ଚାଷୀ ଓ କୃଷକମାନେ ନାମ ପଞ୍ଜୀକୃତ କରିଥିଲେ। ସେମାନଙ୍କ ପଞ୍ଜୀକୃତ ନାମକୁ ଅଣଦେଖା କରି ଭକ୍ତ ସେବା ସମବାୟ ସମ୍ପାଦକ ଓ କର୍ମଚାରୀମାନେ ଅଣଚାଷୀମାନଙ୍କଠାରୁ ଧାନ କରିବାକୁ ହୀନ ଚକ୍ରାନ୍ତ କରିଥିଲେ। ଏହାକୁ ବିରୋଧ କରି ଉକ୍ତ ଅଞ୍ଚଳର ଚାଷୀମାନେ ଯାଜପୁର ଜିଲ୍ଲାପାଳଙ୍କୁ 22/3/2022 ତାରିଖରେ ଏହି ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଉକ୍ତ ସମବାୟ ସମିତି 1050 କ୍ୱିଣ୍ଟାଲ ଧାନ କ୍ରୟ କରିଥିଲା। ଧାନ ନେବାର 1.5 ବର୍ଷ ବିତିଯାଇଥିଲେ ମଧ୍ୟ ଅଦ୍ୟାବଧି ଚାଷୀ ଦେଇଥିବା ଧାନର ମୂଲ୍ୟରୁ ମାତ୍ର 3,50,000 ଟଙ୍କା ଦିଆଯାଇଛି। ଅବଶିଷ୍ଟ ବଳକା ଟଙ୍କା ପାଇବା ପାଇଁ ଚାଷୀମାନେ ବାରମ୍ବାର ସମିତି କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ ତାହା ମିଳୁନାହିଁ। ଏହାକୁ ଉକ୍ତ ଅଞ୍ଚଳର ଚାଷୀମାନେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେଇଥିଲେ। ହେଲେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକକୁ ସମବାୟ ସମିତି ପାଳନ କଲା ନାହିଁ। ଏଠାରେ ସୂଚନା ଥାଉ କି ସେବା ସମବାୟ ସମିତିର ସମ୍ପାଦକ ଓ କର୍ମଚାରୀମାନେ ଚାଷୀମାନଙ୍କ ନାମକୁ ଜାଲିଆତି କରି ଟଙ୍କା ହଡ଼ପ କରିବାର ଚାଷୀମାନେ ଅଭିଯୋଗ କରିଛନ୍ତି। ଏଣୁ ଏହାକୁ ନେଇ ଗୁରୁବାର ସେଠାକାର ଚାଷୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି ଏବଂ 27/3/2022 ତାରିଖରେ ଦିଆଯାଇଥିବା ଧାନର ସମସ୍ତ କାଗଜ ଓ ବିବରଣୀ ତଦନ୍ତ କରିବା ପାଇଁ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଛନ୍ତି। ଏହି ଦାବି ସମୟରେ ସଭାପତି ପ୍ରଭାକର ନାୟକ, ସାହେବ ରାଜୀବ ଆଲି, କେଶବ ବାରିକ ପ୍ରଭୃତି ଉପସ୍ଥିତ ଥିଲେ। ଯେହେତୁ ଆମର ଦୁର୍ଭାଗ୍ୟ ଯେ ଚାଷ କରିକି ଆସିକି ପହଞ୍ଚିକି ଧୁଲୁନି, ଧାନ ବାହାର କରିକି ନେଇକି ଆସିକି ମଣ୍ଡି ପର୍ଯ୍ୟନ୍ତ ପହଞ୍ଚୁଛୁ। ମଣ୍ଡିରେ ଯେଉଁ ଅଛନ୍ତି ଅଧିକାରୀମାନେ ସେ ତ ଯାହା ଲୁଣ୍ଠନ କରୁଛନ୍ତି, ତାପରେ ଗୋଟେ ଆଶା ଭରସା ନେଇକି କଲେକ୍ଟର ପର୍ଯ୍ୟନ୍ତ ଆସିଲି, ସେଠୁ ବି ଆମକୁ କିଛି ନ୍ୟାୟ ମିଳିଲା ଭଳିଆ ଲାଗୁନି ଆଶା। ସେଇଥିପାଇଁ ଉପକୃତ ଆମ ସଂଘ ଯାହା ନିଷ୍ପତ୍ତି ନେବ କିଭଳି ଭାବରେ ଆପଣଙ୍କ ଧାନ ଦେଇକି ମଧ୍ୟ ଧାନ ଦେଇକିରି ପଇସା ପାଇଁ ଦୌଡ଼ି ଦୌଡ଼ି 2 ବର୍ଷ ହୋଇଗଲାଣି। 2 ବର୍ଷ ପରେ କି ଆଜି ଜିଲ୍ଲାପାଳଟା କହିଥିଲେ କୌଣସି ସୁଫଳ ମିଳିଲା ନାହିଁ, ପୁଣି ଅବାର ଫେରେ 8 ତାରିଖ ଦିନ ଆସିବା ପାଇଁ କହିଛନ୍ତି। କିନ୍ତୁ ତ ଧାନ ଦେଇକିରି ଦୌଡ଼ିଥିବୁ, ତାଙ୍କ ଅଧିକାରୀମାନେ ଯେଉଁ ଚିଠା ପ୍ରସ୍ତୁତ କରିକି ଦେଉଛନ୍ତି ସେ ତାଙ୍କୁ ଶୁଆଇଲା ଭଳିଆ ଦେଉଛନ୍ତି। ଆମ କଥା କିଏ ଶୁଣିଲା ବାଲା, ଆମ କଥା ସେ ଶୁଣିଲା ବାଲା ନାହିଁ କି କିଏ ଶୁଣିବ, ସମୟ ଆସିଲେ କିଏ ଶୁଣିବ, କିନ୍ତୁ ଆମେ ସେପର୍ଯ୍ୟନ୍ତ ବସିଥିବୁ ଯେପର୍ଯ୍ୟନ୍ତ ଆମେ ପଇସା ପାଇବୁ। ଗତବର୍ଷ ଆମ ଚାଷୀମାନଙ୍କର ଧାନ ସେବା ନେଲେ ନାହିଁ ଏବଂ ଛତ୍ରପଡ଼ା ସେବା ସମବାୟ ସମିତି ଚଞ୍ଚରିକତା କରିକି ଅଣଚାଷୀମାନଙ୍କଠୁ ଧାନ ନେଲେ। ଆମେ ଆଲିଗେସନ୍ କଲା ପରେ ଗୋଟେ କମ୍ପ୍ରମାଇଜ୍, ଜିଲ୍ଲାପାଳଙ୍କୁ ଭେଟିଲା ପରେ ଜିଲ୍ଲାପାଳ ତାଙ୍କୁ କ'ଣ ନିର୍ଦ୍ଦେଶ ଦେଲେ ଆମେ ଜାଣିନୁ, କିନ୍ତୁ ତାପରେ ସେ ଆମଠାରୁ କମ୍ପ୍ରମାଇଜ୍ କରିକି ଆମର 1,049 କ୍ୱିଣ୍ଟାଲ ଧାନ ସେମାନେ ନେଇଛନ୍ତି ଏବଂ ଆମକୁ ଯାହା କହିଲେ ଯେମିତି କହିଲେ ଆମେ କାଗଜ ପ୍ରସ୍ତୁତ କରିଦେଲୁ। ବର୍ତ୍ତମାନ ସୁଦ୍ଧା ଆମର ଚାଷୀ ଭାଇମାନେ ସମସ୍ତେ ଧାନ ପାଇପାରିନାହାନ୍ତି, ସେଥିପାଇଁ ପଇସା ମଧ୍ୟ ପାଇପାରିନାହାନ୍ତି, ଧାନ ଦେଇଛନ୍ତି ପଇସା ପାଇନାହାନ୍ତି। ବାରମ୍ବାର କଲେକ୍ଟରଙ୍କୁ ଜଣାଇଲୁ, ତାଙ୍କ ଅଧିକାରୀମାନଙ୍କୁ ଜଣାଇଲୁ, କିଛି ଶୁଣିଲେ ନାହିଁ। ଆମେ ହାଇକୋର୍ଟରେ ପ୍ରେୟାର କଲା ପରେ ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଲା ପରେ ଯେ ଇନକ୍ୱାରି କରିକି ଚାଷୀମାନଙ୍କର ଯାହା ଅଭିଯୋଗ ବୁଝ, ସେ ବୁଝିବାଟା ଆଜିକି ହୋଇଗଲାଣି 6 ମାସ ହେଲା। ଜିଲ୍ଲାପାଳ ମହୋଦୟ ତାଙ୍କର ଆଜିକାଲି କରି ମାନେ ବୁଝାବୁଝି କରିବା ପରେ ଘରେ ଡାକିଥିଲେ, ଆମେ ଆସିଥିଲୁ, କିଛି ଫଳ ମିଳାନି। ଗତ 2-3 ଦିନ ତଳେ ନୋଟିସ୍ କଲେ ଏବଂ ଆଜି ସେଇ ଡେଟ୍ଟା ଥିଲା। ଜିଲ୍ଲାପାଳ ମହୋଦୟ ଆଜି ଆମକୁ ଆମଠୁ ଶୁଣିବା ପାଇଁ ଚାହୁଁଥିଲେ ଏବଂ ସବୁ କଥା ଜାଣିବାକୁ ଚାହୁଁଥିଲେ, ଆମେ ଜଣାଇଲୁ। କିନ୍ତୁ ଜିଲ୍ଲାପାଳଙ୍କ ପାଖରେ ଯେଉଁ କାଗଜପତ୍ର ଅଫିସରମାନେ ଦାଖଲ କରିଛନ୍ତି ଯେ ଚାଷୀମାନେ ଧାନ ଦେଇଛନ୍ତି ବୋଲି କିଛି ପ୍ରମାଣ ଦାଖଲ କରିନାହାନ୍ତି ଏବଂ ଚାଷୀମାନେ ଧାନ ଦିଅନ୍ତି ପ୍ରମାଣ କିଛି ଖୋଜିକିରି ନିଅନ୍ତି ନାହିଁ, ତାଙ୍କୁ ଦିଆଯାଏ ନାହିଁ। ଚାଷୀବନ୍ଦୀ ଲୋକ ଧାନ ଦେଲୁ, ଆମେ ସରକାରଙ୍କ ଉପରେ, ସରକାରଙ୍କ ଅଫିସରଙ୍କ ଉପରେ ମାନେ ନିର୍ଭର କରିକି ବା ବିଶ୍ୱାସ କରିକି ଧାନ ଦେଇଛୁ। ଆଜି ସେମାନେ ଆମ ପାଖରେ ଚିଠା ନେଇଛନ୍ତି, ସେମାନେ ଆମ ଲେଖିଦେଇଛନ୍ତି, ଆମ ପାଖରେ ଭିଡ଼ିଓ ଅଛି, ଆମ ପାଖରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ଜିନିଷ ଅଛି, ଆମେ ଧାନ ଦେଇଛୁ, ତାକୁ ଅସ୍ୱୀକାର କାଗଜପତ୍ରରେ କରାଯାଇଛି ଏବଂ ତାକୁ ସେମାନେ କହୁଛନ୍ତି ଯେ ଆଉ ଥରେ ପୁଣି ଇନକ୍ୱାରି ହେବ 2000 ପୁଣି ଆପଣଙ୍କର 8 ତାରିଖ ଆଗାମୀ ଜୁନ 8 ତାରିଖରେ ସେମାନେ ଡାକୁଛନ୍ତି ଆଉ ଥରେ ଇନକ୍ୱାରି କରିବେ ବୋଲି। ଏହି ଦିନ ସେମାନେ କ'ଣ ପ୍ରମାଣିତ କରୁଛନ୍ତି ବା ନ କରୁଛନ୍ତି ଆମେ କହିପାରିବୁନୁ। ଆମେ ଧାନ ଦେଇଛୁ, ଆମେ ଯେମିତି ହେଲେ ପଇସା ଆଦାୟ କରିବୁ, ଏଥିରେ କିଛି ଭୁଲ ହେବନି।
ଯଦି ନ୍ୟାୟ ସଙ୍ଗତ ହିସାବରେ ନ ହୁଏ ତାହେଲେ ଯାହା ଆନ୍ଦୋଳନ କାର୍ଯ୍ୟକ୍ରମଟା ହବ ତାହା ବ୍ୟବସ୍ଥା ଆମେ କରିବୁ ଚାଷୀଙ୍କ ସଂକଳ୍ପ ନେଇକି ଆମେ ଯାଉଛୁ। ଯାଜପୁରରୁ କୃଷ୍ଣ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।